ନମସ୍କାର ବନ୍ଧୁଗଣ, ମୁଁ ବାସ୍ତୁବିଦ ପବିତ୍ର ମହାରଣା। ନମସ୍କାର ବା ଏଇ ଯେଉଁ ନମସ୍କାର ଶବ୍ଦଟି, ତାର ମୂଳ ଧାତୁଟା ହେଉଛି ନମ। ନମ ଶବ୍ଦରୁ ନମସ୍କାର ଶବ୍ଦଟି ଆସିଅଛି। ନମସ୍କାର ଅର୍ଥ ନମସ୍କାର କରିବା, ପ୍ରଣାମ କରିବା ବା ବନ୍ଦନା କରିବା। ନମ ଅର୍ଥଟି ଯେଉଁ ହେଉଛି ନ ଯୁକ୍ତ ମମ, ଏହାର ଅର୍ଥ ଏ ସଂସାରରେ ମୁଁ କିଛି ନୁହେଁ, ଏ ସଂସାରର ସର୍ବମୟ କର୍ତ୍ତା ହେଉଛନ୍ତି ପରମେଶ୍ୱର। ମୁଁ ଆପଣଙ୍କୁ ଯୋଉ ବାସ୍ତୁ ଉପରେ କିଛି କହିବା ପାଇଁ ଚାହୁଁଛି, ବାସ୍ତୁଟି କଣ? ବାସ୍ତୁ କହିଲେ ଆମେ ଯୋଉ ଦୃଶ୍ୟମାନ ଯାହା ବି ହେଉଛି, ବିଶ୍ୱ ବ୍ରହ୍ମାଣ୍ଡରେ କିଛି ଦୃଶ୍ୟମାନ ହେଉଛି, ଯେମିତିକି ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ, ତାରା, ପୃଥିବୀ, ଏ ସମସ୍ତ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ହେଉଛନ୍ତି ବାସ୍ତୁ ବା ବସ୍ତୁ। ଏଇ ଯୋଉ ବସ୍ତୁ, ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ପଞ୍ଚଭୂତ ଦ୍ୱାରା ଗଠିତ। ପ୍ରତ୍ୟେକ ପ୍ରାଣୀ ପଞ୍ଚଭୂତ ଦ୍ୱାରା ଗଠିତ। ପଞ୍ଚଭୂତ ଗୁଡ଼ିକ ହେଲା ଜଳ, ଅଗ୍ନି, ପୃଥିବୀ, ବାୟୁ, ଆକାଶ। ଆମର ବାସଗୃହ ବି ମଧ୍ୟ ୟାଦେହରୁ ବାଦ ପଡ଼େ ନାହିଁ। ପ୍ରତ୍ୟେକ ମଣିଷ ଯେତେବେଳେ ଗୋଟିଏ ବାସଗୃହ ନିର୍ମାଣ କରେ, ସେ ବାସଗୃହରେ ଏ ପଞ୍ଚଭୂତ ଗୁଡ଼ିକୁ ସେ ବାସସ୍ଥାନ ଦେଇଥାଏ ବା ବାସ କରିଥାନ୍ତି ବା ପଞ୍ଚଭୂତ ବାସଗୃହରେ ରହିଥାନ୍ତି। ବାସଗୃହରେ ଯୋଉ ପଞ୍ଚଭୂତ ଗୁଡ଼ିକ ସନ୍ତୁଳିତ ହେଇକି ଯଦି ନ ରହିବେ ବା ବାସଗୃହରେ କୌଣସି ଆପଣଙ୍କର ସନ୍ତୁଳିତ ଯଦି ନ ହବ, ଏ ସବୁ ଜିନିଷରେ ଆପଣଙ୍କର ତାର ପ୍ରଭାବ ପଡ଼ିବ। ଆମ ବାସଗୃହରେ ପଞ୍ଚଭୂତ ମାନଙ୍କର ଅବସ୍ଥିତି ରହିଅଛି। ଆମର ଯେତେବେଳେ ଗୋଟିଏ ବାସଗୃହ ନିର୍ମାଣ କରିବା, ବାସଗୃହ ନିର୍ମାଣ ସମୟରେ ଏ ପଞ୍ଚଭୂତ ଗୁଡ଼ିକୁ ଭାଗମାପ ଅଲଗା ହେଇପାରେ, କିନ୍ତୁ ଏ ପଞ୍ଚଭୂତ ବିନା କୌଣସି ବାସଗୃହ କଳ୍ପନା ଅସମ୍ଭବ। ବାସଗୃହରେ ଯଦି ଏ ପଞ୍ଚଭୂତ ଗୁଡ଼ିକ ଅସନ୍ତୁଳିତ ହୁଅନ୍ତି, ତେବେ ସେ ବାସଗୃହରେ ଯେଉଁ ପ୍ରାଣୀ ବସବାସ କରୁଥାଏ, ତାହା ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ। ଯଦି ବାସଗୃହରେ ପଞ୍ଚଭୂତ ଗୁଡ଼ିକ ସନ୍ତୁଳିତ ହେଇକି ରହିଥାନ୍ତି, ତେବେ ବାସଗୃହରେ ରହିଥିବା ପ୍ରାଣୀମାନଙ୍କ ଉପରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବାସଗୃହରେ ପ୍ରତ୍ୟେକ ଦିଗରେ ଏଇ ପଞ୍ଚଭୂତ ମାନଙ୍କର କିଛି ସ୍ଥାନ ରହିଅଛି। ସେମାନଙ୍କୁ ନେଇକି ଗୋଟିଏ ବାସଗୃହ ନିର୍ମାଣ କରିବା ଦରକାର। ସେମାନେ ଅସନ୍ତୁଳିତ ହେଲେ ପ୍ରାଣୀମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ମଣିଷ ଜାଣିଛି ଯେ ଆମର ଚାରିଗୋଟି ଦିଗ ଅଛି। ଯେମିତିକି ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଟା ପୂର୍ବ ଦିଗ। ଗୋଟିଏ ମଣିଷ ଯଦି ତାର ସାମ୍ନା ପଟକୁ ସୂର୍ଯ୍ୟଙ୍କ ଆଡ଼କୁ ସାମ୍ନା ହେଇକି ରହିଥାଏ, ତାର ସାମ୍ନା ପଟଟା ହେଉଛି ପୂର୍ବ, ତାର ଡାହାଣ ହାତଟା ହେଉଛି ଦକ୍ଷିଣ, ତାର ପଛ ପଟଟା ହେଉଛି ପଶ୍ଚିମ, ତାର ବାମ ହାତଟି ହେଉଛି ଉତ୍ତର। ଏ ଚାରି ଦିଗର ଚାରୋଟି କୋଣ ରହିଅଛି। ଉତ୍ତର ଆଉ ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଓ ଦକ୍ଷିଣ କୋଣକୁ ଅଗ୍ନି କୋଣ କୁହାଯାଏ। ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୋଣ କୁହାଯାଏ। ପଶ୍ଚିମ ଓ ଉତ୍ତର କୋଣକୁ ବାୟୁ କୋଣ କୁହାଯାଏ। ପଞ୍ଚଭୂତ ଗୁଡ଼ିକର ଅବସ୍ଥିତି ଯଦି ଦେଖିବା, ତେବେ ଉତ୍ତର ଓ ପୂର୍ବରେ ଜଳର ଅବସ୍ଥିତି, ପୂର୍ବ ଓ ଦକ୍ଷିଣରେ ଅଗ୍ନିର ଅବସ୍ଥିତି, ଦକ୍ଷିଣ ଓ ପଶ୍ଚିମରେ ଭୂମି ବା ପୃଥିବୀର ଅବସ୍ଥିତି, ପଶ୍ଚିମ ଓ ଉତ୍ତରରେ ବାୟୁର ଅବସ୍ଥିତି, ଆଉ ସେହି ଜାଗାର ବା ବାସଗୃହର ମଧ୍ୟସ୍ଥାନ ହେଉଛି ଆକାଶର ଅବସ୍ଥିତି। ପ୍ରତ୍ୟେକ ମଣିଷ ଯେତେବେଳେ ଗୋଟିଏ ବାସଗୃହ ନିର୍ମାଣ କରୁଛି, ଏ ପଞ୍ଚଭୂତ ଗୁଡ଼ିକୁ ସନ୍ତୁଳିତ କରିକି ବା ଦିଗ ପ୍ରତି ଧ୍ୟାନ ଦେଇକି ବା କୋଣ ପ୍ରତି ଧ୍ୟାନ ଦେଇକି ତାର ଭାଗମାପ ଅନୁସାରେ ବାସଗୃହଟି ନିର୍ମାଣ କରିବା ଦରକାର। ଯଦି ଏପରି କିଛି ବାସ୍ତୁର ଭଲ ଜିନିଷ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗକୁ ମୋର ଏପରି ଭଲ ଭଲ ଭିଡ଼ିଓ ଆପଣ ଜାଣିପାରିବେ ବା ଆପଣଙ୍କ କତିରେ ପହଞ୍ଚିପାରିବେ। ରହୁଛି।